ନମସ୍କାର ଦର୍ଶକ ବନ୍ଧୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ରୋଷେଇ କରିବାର ଟିପ୍ସ କୁକିଂ ଟିପ୍ସ ତ ଚାଲନ୍ତୁ ଜାଣିବା ସହଜ ଏବଂ ସରଳ ନମ୍ବର ଏକ ବଳକା ରହିଯାଇଥିବା ଡାଲିକୁ ଆପଣ ନ ଫୋପାଡ଼ି ସେଥିରେ କଟା ପିଆଜ କଟା ଧନିଆ ପତ୍ର କଟା କଞ୍ଚାଲଙ୍କା ଅଦା ରସୁଣ ପେଷ୍ଟ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ କିଛି ଲେମ୍ବୁ ରସ ମିଶାଇ ଅଟା ଚକଟି ପରଟା ପ୍ରସ୍ତୁତ କରନ୍ତୁ ଦେଖିବେ ପରଟା ବହୁତ ସ୍ୱାଦିଷ୍ଟ ହେବ ନମ୍ବର ଦୁଇ ଲେମ୍ବୁ ଚୋପାଗୁଡ଼ିକୁ ଖରାରେ ଭଲ ଭାବରେ ଶୁଖାଇ ପାଉଡ଼ର ପ୍ରସ୍ତୁତ କରି ପାଣି ସହିତ ମିଶାଇ ପିଇବା ଦ୍ୱାରା ସୁଗର ଏବଂ ହାର୍ଟ ସମ୍ବନ୍ଧିତ ରୋଗ ପାଇଁ ବହୁତ ଲାଭଦାୟକ ହୋଇଥାଏ ନମ୍ବର ତିନ ପାଣିରେ କିଛି ଲୁଣ ମିଶାଇ କିଚେନ୍ ସଲାବ ସଫା କରିବା ଦ୍ୱାରା ମାଝି କିମ୍ବା ଅସରଫା ହୋଇନଥାଏ ନମ୍ବର ଚାରି ପୁରୀକୁ ଅଧିକ ଖାସ୍ତା ତିଆରି କରିବା ପାଇଁ ହେଲେ ଅଟାରେ କିଛି ସିଝା ଆଳୁ ଚକଟନ୍ତୁ ତା ସହିତ ସେଥିରେ କିଛି ସୁଜି ମିଶାଇ ପୁରୀ ତିଆରି କରନ୍ତୁ ଦେଖିବେ ପୁରୀ ନରମ ହେବ ଏବଂ ଖାଇବାକୁ ଟେଷ୍ଟ ମଧ୍ୟ ଲାଗିବ ନମ୍ବର ପାଞ୍ଚ ଆଳୁ ମଟର ତରକାରୀ କରିବା ସମୟରେ ସେଥିରେ କିଛି ହାଲକା ଭଜା ହୋଇଥିବା ବେସନ ମିଶାନ୍ତୁ ଏପରି ଗଲେ ଆଳୁ ମଟର ତରକାରୀ ଗାଢ଼ା ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ ନମ୍ବର ସାତ ତରକାରୀରେ ଦହି ମିଶାଇବା ସମୟରେ ଯଦି ଦହି ଫାଟିଯାଏ ତ ତାହେଲେ ଦହିରେ ଗୋଟେ ଚାମଚ ବେସନ ମିଶାଇ ତରକାରୀରେ ଦିଅନ୍ତୁ ଏପରି କଲେ ଦହି ଫାଟି ନଥାଏ ତା ସହିତ ତରକାରୀର ଟେଷ୍ଟ ମଧ୍ୟ ଭଲ ଆସିଥାଏ ନମ୍ବର ସାତ ଚାରରେ ମିଶା ଯାଉଥିବା ମିଠା ତେନ୍ତୁଳି ଚଟଣି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବା ପାଇଁ ହେଲେ ଚଟଣିକୁ ଫ୍ରିଜରେ ରଖିବା ପୂର୍ବରୁ ସେଥିରେ କିଛି ସାଇଟ୍ରିକ୍ ଆସିଡ଼୍ ମିଶାନ୍ତୁ ଏପରି କଲେ ତେନ୍ତୁଳି ଚଟଣି ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ ନମ୍ବର ଆଠ ଛେନାରେ ତିଆରି ଯେକୌଣସି ବି ମିଠା ପ୍ରସ୍ତୁତ କରିବା ସମୟରେ ଛେନା ସହିତ କିଛି ସୁଜି ମିଶାନ୍ତୁ ଏହା ଦ୍ୱାରା ମିଠା ଅଧିକ ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ ନମ୍ବର ନଅ ପାଳଙ୍ଗ ଶାଗରେ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ହେଲେ ମିଶ୍ରଣରେ କିଛି ହେଙ୍ଗୁ ଜୁଆଳି ଏବଂ ଗରମ ତେଲ ମିଶାଇବା ଦ୍ୱାରା ପକୁଡ଼ି ଅଧିକ କ୍ରିସ୍ପି ଏବଂ ସ୍ୱାଦିଷ୍ଟ ହୋଇଥାଏ ନମ୍ବର ଦଶ ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଏହି ଟିପ୍ସକୁ ଧ୍ୟାନର ସହିତ ମନେ ରଖନ୍ତୁ ତରକାରୀ ରୋଷେଇ କରିବା ସମୟରେ କମ୍ ପାଣି ବ୍ୟବହାର କରନ୍ତୁ କାହିଁକିନା ଅଧିକ ପାଣି ବ୍ୟବହାର କରିବା ଦ୍ୱାରା ତରକାରୀରେ ରଙ୍ଗ ଭଲ ଆସିନଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇନଥାଏ ତା ସହିତ ତରକାରୀକୁ କମ୍ ଆଞ୍ଚରେ ରୋଷେଇ କରନ୍ତୁ ଏପରି କଲେ ଆପଣଙ୍କର ତରକାରୀ ଆହୁରି ଅଧିକ ସ୍ୱାଦିଷ୍ଟ ହେବ ନମ୍ବର ଏଗାର ଡାଲମା ରୋଷେଇ କରିବା ସମୟରେ କୁ କୁକର୍ରେ ଏକରୁ ଦୁଇ ଚାମଚ ଦେଶୀ ଘିଅ ମିଶାନ୍ତୁ ଏପରି କଲେ ଡାଲମା ଅଧିକ ସ୍ୱାଦିଷ୍ଟ ହୋଇଥାଏ ତା ସହିତ କୁକରରୁ ମଧ୍ୟ ଡାଲି ପାଣି ବାହାରକୁ ବାହାରିନଥାଏ ନମ୍ବର ବାର ସୋରିଷ ବଟାର ବ୍ୟବହାର କରୁଥିଲେ ସଙ୍ଗେ ସଙ୍ଗେ ବଟାଯାଇଥିବା ସୋରିଷ ପେଷ୍ଟକୁ ବ୍ୟବହାର ନ କରି କିଛି ସମୟ ରଖି ଉପଯୋଗ କରନ୍ତୁ ଏହାଦ୍ୱାରା ତରକାରୀ କିମ୍ବା ରାଇ ପିତା ଲାଗିନଥାଏ ନମ୍ବର ତେର ଲୁହା ତାୱାରେ ଦୋସା ତିଆରି କଲେ ଦୋସା ଅଧିକ ଦୋସା ସ୍ୱାଦିଷ୍ଟ ହୋଇଥାଏ ଏବଂ ତାୱାରେ ଦୋସା ସହଜରେ ବାହାରିଯାଏ ନମ୍ବର ଚଉଦ ଫ୍ରିଜରେ କଦଳୀ ରଖନ୍ତୁ ନାହିଁ କାହିଁକି ନା ଫ୍ରିଜରେ କଦଳୀ ରଖିଲେ ଶୀଘ୍ର କଳା ଏବଂ ନଷ୍ଟ ହୋଇଯାଏ ନମ୍ବର ପନ୍ଦର ଗଟା ବିରି ଚୁଡ଼ା ଏବଂ ବୁଟ ଡାଲି ଦସା ଆଣରେ ପକାଇ ଗ୍ରାଇଣ୍ଡିଙ୍ଗ କଲେ ଦସା ସ୍ୱାଦିଷ୍ଟ ହୋଇଥାଏ ନମ୍ବର ଷୋହଳ ଲୁଣକୁ କାଚ ପାତ୍ର କିମ୍ବା ମାଟି ପାତ୍ର ରଖି ଏକ ଥଣ୍ଡା ଅନ୍ଧାରକୁ ଏବଂ ଶୁଖିଲା ସ୍ଥାନରେ ରଖନ୍ତୁ ଏପରି କଲେ ଲୁଣ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ନମ୍ବର ସତର ଚାପତିକୁ ଆପଣ ନ ଫୋପାଡ଼ି ଭଲ ଭାବରେ ଖରାରେ ଶୁଖାଇ ଘରର ଏକ କଣରେ ଜାଳି ଦିଅନ୍ତୁ ଏପରି କଲେ ମଶା ଏବଂ ମାଝି ସେହି ସ୍ଥାନରେ ହେବେ ନାହିଁ ନମ୍ବର ଅଠର ପଦିନା ଏବଂ ଧନିଆ ପତ୍ରକୁ ଏକ କାଚ ପାତ୍ରରେ ରଖି ଫ୍ରିଜରେ ରଖିଲେ ଏହି ପତ୍ର ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ ନମ୍ବର ଉଣେଇଶ ସାଧାରଣ ଲେମ୍ବୁ କାଟିବା ପରେ ପିତା ହୋଇଯାଏ কিন্তু লেম্বু কাটিবা টিকে নৰ্মালিৰে ধৰিকি চিপুড়িলে লেম্বু আদ পিটা লাগি নাই নম্বৰ কোডি যদি ঘিউৰে কোনো প্ৰকাৰৰ বাছনা আছো থাকে কিিও তিয়াৰী কৰিবা বাছনা হু ত'লে ঘিউৰে পান পত্ৰ মচাই পুনি কিছু সময় গৰম কৰো দেখিব ঘিউ বাছনা নহৈ পূৰ্বপৰি সুগন্ধিত হৈ থাকে আজপা ভিডিওটি এটি কি ভিডিওটি যদি ভাল লাগি থাকে লাইক সেয়ার কমেন্ট করি জমার ভুলবে না থ্যাঙ্ক ইউ